शरणागत दिनार्थ परित्राणं परायणी सर्वसार्थी हरे देवी नारायणी नमस्तुते। कर्पूरगौरं करुणावतारं संसारसारं भुजगेन्द्रहरं सदा वसन्तं हृदयारविन्दे भवं भवानीं सहितं नमामि। अन्धकारमहाशून्यं ज्योतितस्मिन् प्रकाशितम् आद्यासक्तार्थमात्रा च ओंकाररूपपूरितम्। भक्तजन आज सांस्कृतिक चैनल को आपण मानक स्वागत। मु आदित्य बेहेरा आज किसी भगवान का विषय कहबी। आस आमे भगवान का विषय किसी आलोचना करिबा। चिन्मय चिदानंद करुणा वरुणालय सत्व रज तम गुणधारी परम ब्रह्म परमात्मा हरिनाम पिपासु सज्जन मंडली भक्तिमती माँ भौणी माने मु आज मोर ही चैनल रे भगवान का विषय रे किछि कहबी एवं किछि आपण मान मध्य जानिबे। तेणु मु बहुत खुशी। आमे यही चैनल रे किछिटा क्वेश्चन एवं तार आंसर जानिबा। प्रथमे जानिबा चलंतु भगवान किए। भगवान भग शब्दर अर्थ है ऐश्वर्य एवं बान शब्दर अर्थ है अधिकारी। जे समस्त ऐश्वर्यर अधिकारी ए जीव जगत रे जिते भी शाश्वत एवं नश्वर से जीवन थाऊ अबा न थाऊ समस्त ऐश्वर्यर जे अधिकारी जे समस्त को सृष्टि करिसेंती से ही भगवान। जहाँ को पाईगले आउ किछि पाइबाकु न थाए। जे प्राप्त हेले जीवात्मा परमात्मा को प्राप्त हो जाए। जो भली नदीटीए सागर रे मिसी जाए एवं सागरटीए सांगरे मिसिबा पाई अविरत प्रवाहित होता है एवं सागर सहित मिसीगले जो भली से ता निज अंतःसत्ता को भूली जाए एवं निज तार जीवन उद्देश्य पूर्ण हो जाए। जे सी जो भली सबकि पाई जाए से भली भगवान को पाईगले आउ किछि पाइबाकु ही न थाए। कारण से समस्त अधिकारी समस्त ऐश्वर्यर अधिकारी से सबुठारु श्रेष्ठ धन अटन। जे कि इच्छा न कले तरु तृणटीए मध्य जगत रे हली पारे नाही किंबा जे कि इच्छा न कले तरु तृणटीए जे कि इच्छा कले तरु तृणटीए हली थाए एवं जगत रे बहुत किछि घटी थाए। जो भले कि पृथ्वीर निर्माण होई थाए एवं संहार कार्य मध्य अनुष्ठित होई थाए महाप्रलय आसी थाए। जे कि सर्वशक्तिमान तांकरी सबु इच्छा पूर्ण होई थाए किंतु मनुष्यर सबु इच्छा केवे पूर्ण होई न थाए। सी एमिति एक महाशक्ति जहाँकर अंश आम सभिंकर मध्य निवास करुछि। जे कि ज्योति स्वरूप एवं से ज्योतिर जो आलोक रश्मि से रश्मि स्वरूप होछि आम्भ मानकर आत्मा।
ଯାହାକି ଆମ ଶରୀରରେ ଯେ ପର୍ଯ୍ୟନ୍ତ ନିବାସ କରୁଛି, ଆମ ଶରୀର ଚଳପ୍ରଚଳ ଏବଂ ଆମ ଶରୀରକୁ ତ୍ୟାଗ କରିବା ମାତ୍ରେ ହିଁ ଆମର ଏହି ଶରୀର ଜଡ଼ ପାଲଟିଯାଏ ଏବଂ ହଲଚଲ କିଛି ବି ହୋଇନଥାଏ। ଯେଉଁ ଜ୍ୟୋତି ଅଂଶ ଆମ ଦେହରେ ନିବାସ କରେ ସେ ପରମାତ୍ମାଙ୍କର ଅଂଶ, ତେଣୁ ତାର ନାମ ଆତ୍ମା ଏବଂ ସେହି ଆତ୍ମାରେ ପରମାତ୍ମାଙ୍କର ଶକ୍ତି ନିହିତ ରହିଛି ଏବଂ ସେ ଆମ ଶରୀରରେ ସ୍ଥିର ଭାବରେ ଏକଦମ ଶାନ୍ତ ଭାବରେ ନିବାସ କରେ, ଯାହାଫଳରେ କି ଆମେ ତାହାକୁ ଜାଣିପାରୁନାହିଁ। ସେହିଭଳି ସେହି ଆତ୍ମାଙ୍କର ଶ୍ରେଷ୍ଠ ପରମାତ୍ମା ଆମ ଆତ୍ମାର ବନ୍ଧୁ ପଦ୍ମନାଭ, ଯିଏକି ସର୍ବଶକ୍ତିମାନ, ଯାହାଙ୍କର ଶକ୍ତି ଆମେ ଅନୁଭବ କରିପାରୁଛେ କିନ୍ତୁ ତାହାଙ୍କୁ ଦେଖିପାରୁନାହିଁ। ଆମ୍ଭରି ଦୁଃଖ ତାଙ୍କୁ ଜଣାଇ ପାରୁଛେ ଏବଂ ତାଙ୍କରି କରୁଣା ଲାଭ କରିପାରୁଛେ। ଯାହାଙ୍କ କୃପା ପାଇ ଶ୍ରୀ ଚୈତନ୍ୟ, ଗୁରୁ ଶଙ୍କରାଚାର୍ଯ୍ୟ, ଗୌତମ ବୁଦ୍ଧ, ସନ୍ଥ ତୁଳସୀ ଦାସ, ଭକ୍ତ ଶାଲବେଗ, କବି ଜୟଦେବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦାସିଆ ବାଉରୀ, ରାଜା ବିଶ୍ଵବସୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଏଭଳି ଅନେକ ଏହି କଳି ଯୁଗରେ ଏବେ ନଥିଲେ ମଧ୍ୟ ପୂର୍ବରୁ ଜନ୍ମ ନେଇ ମହାନ କାର୍ଯ୍ୟ କରି ଭଗବାନଙ୍କର ଅତି ନିକଟତର ହୋଇ ଆଜି ଆମ ପାଇଁ ଅବିସ୍ମରଣୀୟ ହୋଇଯାଇଛନ୍ତି। ସେହି ଭଗବାନ ଯାହାଙ୍କୁ ଜଣେ ପାଇଗଲେ ଆଉ କିଛି ପାଇବାକୁ ନଥାଏ, ଯିଏକି ସର୍ବଶକ୍ତିମାନ ଏବଂ ସକଳ ଶକ୍ତିର ଆଧାର, ଯାହାଙ୍କର ଗୁଣ ଯେତେ ଗାନ କଲେ ମଧ୍ୟ ଶେଷ ହୋଇନଥାଏ। ସେ ପ୍ରଭୁ ଏ ଜଗତର ସ୍ରଷ୍ଟା ଏବଂ ଭକ୍ତଙ୍କର ପାଇଁ ଅନେକ ଥର ଅବତାର ନେଇଛନ୍ତି। ପାପୀଙ୍କୁ ବିନାଶ କରିଛନ୍ତି, ପାପରୁ ନିବୃତ୍ତ କରିଛନ୍ତି ଏବଂ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ସାଧନ କରିବା ସହିତ ଜଗତର ଧର୍ମ ବୃଦ୍ଧି କରିଛନ୍ତି, ଧର୍ମର ସ୍ଥାପନା କରି ଅଧର୍ମକୁ ସମୂଳେ ବିନାଶ କରିଛନ୍ତି ଏବଂ ଅବତାର ସମ୍ପନ୍ନ କରିଛନ୍ତି। ତେଣୁ ସେହି ଭଗବାନଙ୍କର ଯେତେ ଗୁଣ ଗାନ କଲେ ମଧ୍ୟ ସେ ତ ଅନନ୍ତ, ତାହାଙ୍କର ଗୁଣ କେବେ ସରିବ ନାହିଁ। ସେ ଅନେକ ଲୀଳା କରିଛନ୍ତି, ନିଜେ କରିଛନ୍ତି ଏବଂ ନିଜ ଭକ୍ତମାନଙ୍କ ଦ୍ୱାରା ମଧ୍ୟ ଅନେକ ଲୀଳା ଚମତ୍କାର କରିଛନ୍ତି। ଆମର ଏହି କଳିଯୁଗର ପଥଭ୍ରଷ୍ଟ ଲୋକମାନଙ୍କୁ ଉଚିତ ରାସ୍ତା ଦେଖାଇବା ପାଇଁ ଗୀତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ଭଗବାନ ଅବତାରରେ ସେ ଯେଉଁଭଳି ମାନବ ଚରିତ୍ର ପ୍ରଦର୍ଶନ କରିଛନ୍ତି, ଆମେ ସେହିଭଳି ଆମ ଜୀବନକୁ ଯଦି ପରିଚାଳିତ କରିବା ତେବେ ଆମେ ଶୃଙ୍ଖଳିତ ଭାବରେ ରହିପାରିବା ଏବଂ ଭଗବାନ ଦେଇଯାଇଥିବା ଉପଦେଶକୁ ଆମ ଜୀବନରେ ବ୍ୟବହାର କରି ଆମେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଭଗବାନ ଗୀତାରେ କର୍ମଯୋଗ ଏବଂ ଭକ୍ତି ଯୋଗ ଯେଉଁ ଦୁଇଟି ମାର୍ଗ କହିଥିଲେ ଭଗବାନଙ୍କୁ ପାଇବା ପାଇଁ, ସେହି ଦୁଇଟି ମାର୍ଗ ଆମେ ଅନୁସରଣ ନିହାତି କରିବା ଦରକାର। କର୍ମଯୋଗ ହେଲା କର୍ତ୍ତବ୍ୟ, ଯାହାକି ଆମେ କର୍ତ୍ତବ୍ୟ କରିବା ଉଚିତ ଏବଂ କର୍ତ୍ତବ୍ୟ ବଳରେ ହିଁ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିପାରିବା। ଉଚିତ କର୍ମ ଏବଂ ନିଜର ଉଚିତ ଭାବରେ ସୁଚାରୁ ଭାବରେ କର୍ତ୍ତବ୍ୟ ପାଳନ କଲେ ଭଗବାନଙ୍କୁ ଆମେ ପ୍ରାପ୍ତ କରିପାରିବା। ଯେଉଁଭଳି କି ଏକ ପିତାର କର୍ତ୍ତବ୍ୟ, ପୁତ୍ରର କର୍ତ୍ତବ୍ୟ, ସ୍ତ୍ରୀର କର୍ତ୍ତବ୍ୟ, ଯାହାର ଯେଉଁ ପରିସ୍ଥିତି ଯେଉଁ ଭୂମିକାରେ ଯିଏ ବି ଅଛ ନିଜ ନିଜର କର୍ତ୍ତବ୍ୟ କରିବା ଫଳରେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏବଂ ଦ୍ୱିତୀୟଟି ହେଲା ଜ୍ଞାନ ଯୋଗ, ଯାହାକି ମୁନି ଋଷିମାନେ ମାନିଥାନ୍ତି, କାରଣ ସେମାନେ ସାଂସାରିକ ନୁହନ୍ତି, ସଂସାର ତ୍ୟାଗ କରିଛନ୍ତି ଏବଂ ନିଜ ଜ୍ଞାନ ବଳରେ ଭଗବାନ ଯେ ସକଳ ଶକ୍ତିର ଆଧାର ଏବଂ ଭକ୍ତି ମାଧ୍ୟମରେ
पूजा अर्चना करी निज ज्ञान माध्यम भगवान को प्राप्त करिथांती ताहा ज्ञान जोग। कर्म जोग एवं ज्ञान जोग दुईटी अलग रास्ता होइथिले मध्य जो भली दुईटी रास्ता दुई विपरीत पार्श्वर आसीथिले मध्य गोटे स्थान रे गोटे ग्राम रे पहुँची थाए सेही भली ज्ञान जोग एवं कर्म जोग दुईटी माध्यम होइथिले मध्य सेही परमात्मा को प्राप्ति कराई थाए। तो सज्जन मंडली एबे मु एही चैनल रे एतिकी रे रहूछि। आमे परवर्ती चैनल रे पुणी आउ किछि भगवान का विषय रे आलोचना करिबा। रहूछि। नमस्कार। जय जगन्नाथ।